ଭୟର ପଶିଲା ଚିତା। ଚୋରୀ କରିଥିବା ଜିନିଷ ସାଙ୍ଗକୁ ଛାଡ଼ି ଯାଇଛି ଚିଠି। 9 ବର୍ଷ ପରେ ଚୋର ଫେରାଇଲା ଠାକୁରଙ୍କ ଚୋରି ଜିନିଷ। ଜରିମାନା ସାଙ୍ଗକୁ ଦକ୍ଷିଣା ମଧ୍ୟ ଦେଇଛି ଚୋର। ଆପଣ ବିଭିନ୍ନ ପ୍ରକାରର ଚୋର ଦେଖିଥିବେ। ଦିନ 2 ପ୍ରହରେ ମଧ୍ୟ ଚୋରଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ହେଲେ ଆପଣ କେବେ ଦେଖିଛନ୍ତି କି ଚୋର ଚୋରି କରି ଚାଲିଯାଇଥିବା ବେଳେ ପୁଣି ଥରେ ଆସି ଜରିମାନା ସାଙ୍ଗକୁ ଦକ୍ଷିଣା ଦେଇ ଯାଉଛି? ଆଜ୍ଞା ହଁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଚୋରି କରିଥିବାରୁ 101 ଟଙ୍କା ଜରିମାନା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ମଧ୍ୟ ଦେଇଛି ଚୋର। 2014 ମସିହାରେ ଯଜ୍ଞ ହୋଇଥିଲା ଏଠି। ମୁଁ ସିଂହାସନ ଠାକୁରଙ୍କୁ ନେଲି, ଯଜ୍ଞଶାଳା ଭିତରୁ ନେଲି, ତାଙ୍କୁ ରଖିଦେଇକି ଆସିଲି ଅଳଙ୍କାର ପାଇଁ। ଅଳଙ୍କାର ପାଇଁ ନେଇଗଲି, ଅଳଙ୍କାର ନେଇକି ସେଠି ଯଜ୍ଞଶାଳା ଭିତରେ ଥୋଇଲି। ରୋଷେଇଆ ଭାଇନା କହିଲେ, ଭାଇନା ଗାଁକୁ ଗୋଟେ ଗାମୁଛା ଦେଇଛ, କୂଅ ପାଣି ଦଳ ହେଇଛି, ଛଣା ହେବ, ମନୋକାମନା ପାଇଁ ଜଳଖିଆ ତିଆରି ହେବ। ସେଠୁ ମୁଁ ଅଳଙ୍କାର ସେଠି ଥୋଇକି ଆସିଲି, ତାଙ୍କୁ ଗାମୁଛା ଦେଲି। ମନ୍ଦିରରେ ପତାକା ନାହିଁ, ପତାକା ଚଢ଼ିକି ଗଲି, ଗଲି ଚଢ଼ିବାକୁ, ପତାକା ଚଢ଼ି ଆଣିବାକୁ ଗଲି ଯଜ୍ଞଶାଳା ଭିତରକୁ, ଦେଖିଲା ଜିନିଷ ଆଉ ନାହିଁ। ଜିନିଷ ନାହିଁ, ବହୁତ ଖୋଜି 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 ରହିଲି। ମୋତେ ଗଲା ମନ୍ଦିର ଭିତରେ, ମୁଁ ଆଣିଲି ମନ୍ଦିର ଭିତରେ, ନାହିଁ ମୁଁ ମନ୍ଦିର ଭିତରେ ନିଜେ ଆଣୁଛି, ଆଉ ଯଜ୍ଞଶାଳା ଭିତରେ ରଖିଲି, ଆଉ ଆଉ ମନ୍ଦିର କେଉଁଠି ହେଲା? ନା ସେ ମନେ ପକା, ମୁଁ କହିଲି ମୋ ମନ ଠିକ ଅଛି, ମୁଁ କେଉଁଠି ରଖିନି, ମୁଁ ଯଜ୍ଞଶାଳାକୁ ଆସିଛି, ଜିନିଷ ରଖିଛି। ନା ତୁମ ସନ୍ଦ କାହାକୁ ଅଛି କୁହ? ମୁଁ କହିଲି ସନ୍ଦ କାହାକୁ ନାହିଁ ମୋର, ନା ବ୍ରାହ୍ମଣମାନଙ୍କ ଉପରେ ଯେଉଁ ପଣ୍ଡିତମାନେ ସବୁ ଆସିଛନ୍ତି ବେଶୀ ପ୍ରତିଷ୍ଠାକାରୀକୁ, 4 ଦିନ କାଳେ ଏଠି ଆମର ଯଜ୍ଞ ହେଲା, ନା ପଣ୍ଡିତମାନଙ୍କ ଉପରେ ତୁମର ଡାଉଟ୍ ହେଉଛି? ମୁଁ ନାହିଁ ପଣ୍ଡିତମାନଙ୍କ ଉପରେ ମୋର ଡାଉଟ୍ ନାହିଁ। ହଉ, ପ୍ରମୁଖ ଜିନିଷ ଯଦି ହେଇଥିବ, ଯିଏ ନେଇଛି ସେ ଯଦି ଆଣିଦେଲେ ଦେବ, ନହେଲେ ନଦେବ ନାହିଁ ନାହିଁ, ଆଉ କ'ଣ କରିବା? ସେମିତି ରହିଲି ଆଉ। 2014 କୁ 2023 ହେଇଗଲା। ପ୍ରାଇସ୍ ତ ପାଇଁ ଭାଇନାକୁ ଦିଆଦେବ 100 ଟଙ୍କା, ଦକ୍ଷିଣ ଦିଆଦେବ 200 ଟଙ୍କା। ଆଉ ଭାଇନା ଦେବ ତୁମ ରାଧାକୃଷ୍ଣ ଜିନିଷ, ତୁମ ରାଧାକୃଷ୍ଣ ଦେବି, ମୁଁ ବହୁତ ପନିସମେଣ୍ଟ ପାଇଛି, ଆଉ ଠାକୁରଙ୍କର ଅଶେଷ ପ୍ରକାର ମହିମା, ଆଉ ମୋର ବହୁତ କ୍ଷତିଗ୍ରସ୍ତ ହେଇଛି, ଆଉ ସମ୍ଭାଳି ପାଇନି। ସବୁଠାରୁ ବଡ଼ କଥା ହେଲା ଯେ ଚୋରି ଜିନିଷ ଫେରାଇଥିବା ସ୍ଥାନରେ ଏକ ଚିଠି ଛାଡ଼ିଯାଇଛି ଚୋର, ଯେଉଁଥିରେ ଚୋର ଲେଖିଛି ଠାକୁରଙ୍କ ଅଳଙ୍କାର ଚୋରି କରିବା ପରେ ସେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛି, ଆଉ ଠାକୁରଙ୍କ ଜିନିଷକୁ ସମ୍ଭାଳି ପାରିନି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରେ। ଠାକୁରଙ୍କ ଚୋରି ସାମଗ୍ରୀ ପାଇଲା ପରେ ଗାଁରେ ଏବେ ଖୁସିର ମାହୋଲ ଖେଳିଯାଇଛି। ଗାଁ ଲୋକଙ୍କ କହିବାନୁସାରେ 2014 ମସିହାରେ ଗୋପୀନାଥ ମନ୍ଦିରରୁ କେହି ଜଣେ ଠାକୁରଙ୍କ ରୂପା ଅଳଙ୍କାର ନେଇ ଛୁମାରିଥିଲା, ଯେଉଁଥିରେ ଥିଲା ଠାକୁରଙ୍କ ରୂପା ବଂଶୀ, ଛତା, ମୁକୁଟ, ରୂପା ଥାଳି ଓ ଘଣ୍ଟ ଥିଲା। ସେତେବେଳେ ଗ୍ରାମବାସୀ ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିବା ବେଳେ ଗୁଣି ଗ୍ୟାରେଡ଼ି ମଧ୍ୟ କରିଥିଲେ। ହେଲେ ଚୋରି ସାମଗ୍ରୀ ଫେରିନଥିଲା, ଆଉ 9 ବର୍ଷ ପରେ ଚୋରି ସାମଗ୍ରୀ ପାଇବା ପରେ ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।